ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରେଜ୍ ଦ ଲର୍ଡ। ଆଜି ଆମେ ପାଳକ ପ୍ରେମାଶିଷ ସତ୍ମନଙ୍କ ଗୋଟେ ବହୁତ ସୁନ୍ଦର ଲେଖା, ଅନିଶ୍ଚିତ ସମୟରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଗ୍ରହଣ କରିବା, ଏହା ଉପରେ ଟିକେ ଗଭୀର ଭାବେ କଥା ହେବା। ମାନେ ଏହି ଲେଖା ଆମକୁ ବର୍ତ୍ତମାନର ଯେଉଁ ଅସ୍ଥିର ସମୟ ଚାଲିଛି, ସେଥିରେ କେମିତି ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଧରି ଆଗକୁ ବଢ଼ିହେବ, ସେ ବିଷୟରେ କିଛି ଦିଗଦର୍ଶନ ଦେଉଛି। ଲେଖାର ଆରମ୍ଭରେ ହିଁ ଜୋହାନ 14ର ପ୍ରଥମ ପଦ ଅଛି, ଏମେମର ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଆଉ ଆଜିକାଲି ଦେଖିଲେ ଗଣମାଧ୍ୟମରେ ତ ସବୁବେଳେ ନକାରାତ୍ମକ ଖବର, ଭୟ ସୃଷ୍ଟି କଲା ଭଳି କଥା। କିନ୍ତୁ ଏ ପଦ ସୂଚାଉଛି ଯେ ବିଶ୍ୱାସୀମାନଙ୍କ ପାଇଁ ଗୋଟେ ଅଲଗା ଦୃଷ୍ଟିକୋଣ ଅଛି। ହଁ, ଏଇଟା ଗୋଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବର୍ତ୍ତମାନର ପରିସ୍ଥିତିରେ ଆପଣ ଦେଖିବେ ଅନେକ ଲୋକ ଭବିଷ୍ୟତକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତ ଆମେ ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଉଛି ଏହି ଲେଖାକୁ ଆଧାର କରି ବୁଝିବା ଯେ ଏହି ଅନିଶ୍ଚିତତା ଭିତରେ ମାନେ କେମିତି ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଭରସା ରଖି ହୃଦୟକୁ ଶାନ୍ତ ରଖିହେବ, ସ୍ଥିର ରଖିହେବ। ଆଉ ଏଠି ଗୋଟେ ବଡ଼ କୌତୂହଳର ବିଷୟ କ'ଣ କି, କିପରି ଆମ ବିଶ୍ୱାସ ଆମର ପୁରା ଚିନ୍ତାଧାରାକୁ ଆଉ ପରିସ୍ଥିତିକୁ ଦେଖିବାର ନଜରିଆକୁ ବଦଳିପାରେ। ହଁ, ଯେମିତି ସେ ଲେଖାରେ ଇସାହାକଙ୍କ କଥା ଅଛି। ଭାବନ୍ତୁ ଟିକେ, ଦେଶରେ ଭୟଙ୍କର ଦୁର୍ଭିକ୍ଷ, ମାନେ ଚାରିଆଡ଼େ ଖାଲି ଅଭାବ ଆଉ ନିରାଶା, ସମସ୍ତେ ହତାଶ। ଆଉ ସେତିକି ବେଳେ ପରମେଶ୍ୱର କହିଲେ, ସେଇଠି ରୁହ। ଆଉ ସେ ସେଇଠି ହିଁ ଚାଷ କଲେ, ବୀଜ ବୁଣିଲେ। ଆଉ ଫଳ କ'ଣ ହେଲା? ସେ 100 ଗୁଣ ଫସଲ ପାଇଲେ। ସତରେ ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା। ସମସ୍ତେ ପଛଘୁଞ୍ଚା ଦେଉଥିବା ବେଳେ ସେ ବିପରୀତ ପରିସ୍ଥିତିରେ ଆଗକୁ ବଢ଼ିଲେ। ହଁ ତ, ଠିକ୍ ସେହିପରି ଏ ଇସାକ୍ଙ୍କ କାହାଣୀ ଆମକୁ ମନେ ପକେଇ ଦିଏ ଯେ ବିଶ୍ୱାସୀ ହିସାବରେ ଆମେ କେବଳ ଏ ପୃଥିବୀର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ସେଇଥିରେ ବନ୍ଧା ନୁହୁଁ। ଆମ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ଅଛି, ଯେମିତି ଫିଲିପିୟ 4:19ରେ କୁହାଯାଇଛି, ଆଉ ମୋହର ଈଶ୍ୱର, ହଁ, ଖ୍ରୀଷ୍ଟ ଯୀଶୁଙ୍କଠାରେ ଗୌରବରେ ଥିବା ଆପଣା ସମ୍ପତ୍ତି ଅନୁଯାୟୀ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହାକୁ ଯଦି ଆମେ ଟିକେ ବଡ଼ ଚିତ୍ରରେ ଦେଖିବା, ମାନେ ଆମର ଭରସାର କେନ୍ଦ୍ରବିନ୍ଦୁ ପରିସ୍ଥିତି ହେବା କଥା ନୁହେଁ କି ବଜାର ଦର ହେବା କଥା ନୁହେଁ, ବରଂ ପରମେଶ୍ୱର ନିଜେ, ତାଙ୍କର ଅସୀମ ସମ୍ବଳ ଆଉ ତାଙ୍କର ପ୍ରତିଜ୍ଞା ହିଁ ଆମ ଭରସା ହେବା ଉଚିତ। ହଁ, ଠିକ୍। ତେଣୁ ଲେଖକ ଯାହା କହୁଛନ୍ତି, ଆମ ସମସ୍ତଙ୍କ ସାମ୍ନାରେ ଗୋଟିଏ ବାଛିବାର ସୁଯୋଗ ରହିଛି। ଆମେ ଚାହିଁଲେ ବର୍ତ୍ତମାନର ଯେତେ ସମସ୍ୟା, ଯେମିତି ବେରୋଜଗାରୀ ବଢ଼ୁଛି, ଜିନିଷପତ୍ରର ଦାମ ଆକାଶ ଛୁଆଁ, ଅର୍ଥନୀତି କୁଆଡ଼େ ଯାଉଛି କିଛି ଜଣାପଡ଼ୁନି, ଏସବୁକୁ ନେଇ ଆମେ ଭୟରେ ରହିପାରିବା, କିମ୍ବା ଆମେ ବାଛିପାରିବା ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବାକୁ। ସେ ପ୍ରତିଜ୍ଞା ଦେଇଛନ୍ତି ଯେ ସେ ସବୁ ପରିସ୍ଥିତିରେ ଆମ ସାଙ୍ଗରେ ଅଛନ୍ତି, ଆମର ଯତ୍ନ ନେବେ। ବାସ୍ତବିକ ଏଇଟା ମାନେ ଭୟରେ ସଂକୁଚିତ ହେଇଯିବାର ସମୟ ନୁହେଁ, ବରଂ ପୂର୍ବ ଅପେକ୍ଷା ଆହୁରି ଦୃଢ଼ ଭାବରେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ସମୟ। ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନକୁ ଆସୁଛି। ଏ ଯେଉଁ ବିଶ୍ୱାସ କଥା ଆମେ କହୁଛେ, ଏହାକୁ ଆମେ ନିଜ ଦୈନନ୍ଦିନ ଜୀବନରେ କେମିତି ପ୍ରୟୋଗ କରିବା? ଦେଖନ୍ତୁ, ଆମେ ପ୍ରାର୍ଥନାରେ କହୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ହେଉ। ଏହାର ଅର୍ଥ କ'ଣ? ମାନେ ସ୍ୱର୍ଗରେ କୌଣସି ଅଭାବ ନାହିଁ, କିଛି ଅସୁସ୍ଥତା ନାହିଁ, କିଛି ଭୟ ନାହିଁ, ପୁରାପୁରି ଶାନ୍ତି ଓ ଯୋଗାଣ। ତେବେ ସେହି ସ୍ୱର୍ଗୀୟ ବାସ୍ତବତାକୁ ଆମେ ହିଁ ପୃଥିବୀରେ ଆମ ନିଜ ଜୀବନରେ ବିଶ୍ୱାସ ଦ୍ୱାରା ଅନୁଭବ କରିପାରିବା। ବେଶ, ତେବେ ଏସବୁ କଥାର ସାରାଂଶ କ'ଣ? ପାଳକ ପ୍ରେମାଶିଷ ସତମନଙ୍କ ଲେଖା ଆମକୁ ଏଇଆ ଶିଖାଉଛି ଯେ ଏହି ଅନିଶ୍ଚିତତାର ସମୟରେ ଆମେ ଭୟ କରିବା ନାହିଁ, ବରଂ ଆମେ ପରମେଶ୍ୱରଙ୍କର ଯେଉଁ ଅପରିବର୍ତ୍ତନୀୟ ପ୍ରତିଜ୍ଞା ସବୁ ଅଛି ଆଉ ତାଙ୍କର ଯେଉଁ ବିଶ୍ୱସ୍ତତା, ତା ଉପରେ ହିଁ ଆମର ଆଶା ଓ ଭରସା ରଖିବା ଦରକାର। କାରଣ ସେ ଆମ ସପକ୍ଷରେ ଅଛନ୍ତି, ଆଉ ସବୁଠାରୁ କଠିନ ପରିସ୍ଥିତିକୁ ବି ସେ ଆମ ମଙ୍ଗଳ ପାଇଁ ବ୍ୟବହାର କରିପାରନ୍ତି। ହଁ, ଆଉ ଶେଷରେ ଏଠାରେ ଗୋଟିଏ ଚିନ୍ତା କରିବାର ବିଷୟ ସମସ୍ତଙ୍କ ପାଇଁ ରହିଯାଉଛି। ଯଦି କେହି ଜଣେ ମାନେ ସଚେତନ ଭାବରେ ନିଜର ଧ୍ୟାନ ସବୁବେଳେ ଖରାପ ଖବର, ନକାରାତ୍ମକ କଥା, ଭୟ ସୃଷ୍ଟିକାରୀ ପରିସ୍ଥିତିରୁ ହଟେଇ ପରମେଶ୍ୱରଙ୍କ ପ୍ରତିଜ୍ଞାଗୁଡ଼ିକ ଉପରେ କେନ୍ଦ୍ରିତ କରନ୍ତି, ତେବେ ତାଙ୍କର ଯେଉଁ ଦୈନନ୍ଦିନ ଅନୁଭୂତି, କଠିନ ପରିସ୍ଥିତିକୁ ସାମ୍ନା କରିବାର ମନୋଭାବ ଆଉ ତାଙ୍କ ଭିତର ଶାନ୍ତି, ଏସବୁରେ କି ପ୍ରକାର ପରିବର୍ତ୍ତନ ଆସିପାରେ? ଆସନ୍ତୁ ଏଇ ପ୍ରତିଜ୍ଞାଗୁଡ଼ିକୁ ଆମେ ଦୃଢ଼ ଭାବରେ ଧରି ରଖିବା ଆଉ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ବିଷୟରେ ଗଭୀର ଭାବରେ ଚିନ୍ତା କରିବା। Praise the Lord. ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।